ଆଜି ସକାଳୁ ସକାଳୁ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲାରେ ମତଦାନ 2024 ସାଧାରଣ ନିର୍ବାଚନ ମତଦାନ ଚାଲିଛି, ଇବି ସ୍କୁଲରେ ଚାଲିଛି ମତଦାନ। ତ ସିଧାସଳଖ ଆପଣ ଦେଖିପାରୁଥିବେ ସକାଳୁ ନିଜର କର୍ମ ଛାଡ଼ିକିରି, ଯେହେତୁ ଭୋଟର ମାନଙ୍କର ଅଧିକାର ହେଉଛି, ନାଗରିକର ଅଧିକାର ହେଉଛି ଭୋଟ ଦେବା, ତ ମତଦାନ ଦେବା ପାଇଁ ଆଜି ସକାଳୁ ଭିଡ଼ ଲାଗିଛି ମତଦାନ କେନ୍ଦ୍ରରେ। ତ ସିଧାସଳଖ ଆମେ ପଚାରି ବୁଝିବା ତରଫରୁ ଶୃଙ୍ଖଳିତ ଭାବେ ବ୍ୟବସ୍ଥିତ କରିଛନ୍ତି, କିନ୍ତୁ ଯେହେତୁ ଲମ୍ବା ଲାଇନ୍ ଲାଗିଛି ଆଉ ବିଜେଡ଼ି ଟିକନିକ୍ ସ୍କ୍ରୁଟିନି କରିକି ଗୋଟେ ପରେ ଗୋଟେ ଛାଡ଼ୁଛନ୍ତି, ତେଣୁ ଟିକେ ଡେରି ହେଉଛି। ବର୍ତ୍ତମାନ ବିଶେଷ ସମୟ ହେଇନି, କିନ୍ତୁ ଆଉ ଟିକେ ପରେ ଖରାପ ନହେଲା ପରେ ନିଶ୍ଚିତ ଭାବେ ଭୋଟରମାନଙ୍କ ପାଇଁ ବି ସମସ୍ୟା ସୃଷ୍ଟି ହେବ ଖରାପ, କିନ୍ତୁ ଲୋକ ଶୃଙ୍ଖଳିତ ଅଛନ୍ତି ଏବଂ ବିଶୃଙ୍ଖଳିତ ଭାବେ ଚାଲିଛି। ଏଠି ପାଖାପାଖି 60% ପୁଲିଂ ହେବାର ସମ୍ଭାବନା ଅଛି 139 ବୁଥରେ। ପାଞ୍ଚ ବର୍ଷ ପାଇଁ ଦେଉଛି।